ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଗୋଟିଏ ମନୋରଞ୍ଜନ ଧର୍ମୀ ଏବଂ ଏକ ଶିକ୍ଷଣୀୟ ଠେକୁଆ ଗପ ବିଷୟରେ ମୁଁ ସମସ୍ତଙ୍କୁ ଶୁଣେଇବି। ଭଲ ଗାଜର ଚାଷ କରିଥିଲା। ଦିନେ ସିଏ ଜଙ୍ଗଲକୁ ତା ଭାଇ ରାଜାକୁ ମିଶିବା ପାଇଁ ଗଲା, କିନ୍ତୁ ଯେତେବେଳେ ସେ ଫେରିଲା ସେତେବେଳେ ତାର କ୍ଷେତରେ ଆଉ କୌଣସି ଗାଜର ନଥିଲା। ଏହା ଦେଖି ସେ ତାର ବୁଦ୍ଧିଆ ସାଙ୍ଗ କୋକିଶିଆଳିକୁ ତୁରନ୍ତ ଡାକିଲା। କୋକିଶିଆଳି ବହୁତ ଧ୍ୟାନର ସହିତ ଦେଖିବା ପରେ ତାକୁ ଠେକୁଆ କ୍ଷେତରେ ଦୁଇ ପ୍ରକାରର ପାଦ ଚିହ୍ନ ଦେଖାଗଲା। କୋକିଶିଆଳି ସେଇ ପାଦ ଚିହ୍ନଗୁଡ଼ିକୁ ଦେଖିବା ମାତ୍ରେ ଠେକୁଆକୁ କହିଲା, ଦେଖ, ତମ କ୍ଷେତକୁ ହରିଣ ଆଉ ଘୋଡ଼ା ଏହି ଦୁଇ ଜଣ ଆସିଥିଲେ। ଆରେ, କିନ୍ତୁ ତମକୁ କେମିତି ଜଣା ପଡ଼ିଲା? ଟିକେ ଧ୍ୟାନର ସହିତ ଦେଖ। ତମ କ୍ଷେତରେ ଏହି ଚିହ୍ନ ଗୁଡ଼ିକ ହରିଣର ପାଦ ଚିହ୍ନ ସହିତ ଏବଂ ଏହି ଚିହ୍ନ ଗୁଡ଼ିକ ଘୋଡ଼ାର ପାଦ ଚିହ୍ନ ସହିତ ମିଶୁଛି। ଓହୋ, ତାହେଲେ ମୋ କ୍ଷେତରୁ ସବୁ ଗାଜରକୁ ଏହି ଦୁଇ ଜଣ ଗାୟବ କରିଦେଇଛନ୍ତି। ଦେଖ ପିଲାମାନେ, କୋକିଶିଆଳି ପାଦ ଚିହ୍ନ ଦ୍ୱାରା ହିଁ ଠେକୁଆର କ୍ଷେତକୁ କିଏ ଆସିଥିଲା ତାହା ଜାଣିଦେଇ ପାରିଲା। ପିଲାମାନେ, ଆମେ ମଧ୍ୟ ଆମ ଆଖପାଖର ଯେକୌଣସି ବସ୍ତୁକୁ ଟ୍ରେସ୍ କରି ସେହି ବସ୍ତୁକୁ ଜାଣିପାରିବା। ତେବେ ଚାଲ ଆଜି ଆମେ ଟଲ୍ମେନ୍ ଆଉ ଥମ୍କିନ୍ର ସାହାଯ୍ୟରେ ଆମର ଆଖପାଖର ବସ୍ତୁଗୁଡ଼ିକୁ ଟ୍ରେସ୍ କରି ଶିଖିବା। ହେଲୋ, ମୁଁ ହେଉଛି ଥମ୍କିନ୍। ଏବଂ ମୁଁ ହେଉଛି ଟଲ୍ମେନ୍। ପିଲାମାନେ, ଆଜି ଆମେ ଆମର ଆଖପାଖର ବସ୍ତୁଗୁଡ଼ିକୁ କାଗଜ ଉପରେ ରଖି ସେଗୁଡ଼ିକୁ ପେନ୍ସିଲ୍ ଦ୍ୱାରା ଟ୍ରେସ୍ କରିବା। ଆଉ ହଁ, ସେହି ବସ୍ତୁଗୁଡ଼ିକୁ ଟ୍ରେସ୍ କରିବା ଦ୍ୱାରା କେଉଁ ପ୍ରକାରର ଆକାର ତିଆରି ହେଉଛି ତାହା ମଧ୍ୟ ଦେଖିବା। ସର୍ବପ୍ରଥମେ ଆମେ ଏହି ଶଙ୍କୁ ଆକୃତିର ବାର୍ଥଡେ ଟୋପିକୁ କାଗଜ ଉପରେ ରଖି ଟ୍ରେସ୍ କରିବା। ଦେଖ, ଏହି ବାର୍ଥଡେ ଟୋପିର ପୃଷ୍ଠପଟ ଏକ ବୃତ୍ତ ଅଟେ। ଏଥିପାଇଁ ଆମେ ଏହାକୁ ଟ୍ରେସ୍ କରିବା ଦ୍ୱାରା ବୃତ୍ତର ଆକାର ଅର୍ଥାତ୍ ସର୍କଲ ସେପ୍ ତିଆରି ହୁଏ। ବର୍ତ୍ତମାନ ଆମେ ଲୁଡୁ ଗୋଟି ଅର୍ଥାତ୍ ଡାଇସ୍ର ଟ୍ରେସ୍ କରିବା। ଏଠାରେ ଏହି ଲୁଡୁ ଗୋଟିର ପୃଷ୍ଠପଟ ବର୍ଗାକାର ଅଟେ। ଏଥିପାଇଁ ଏହାକୁ କାଗଜ ଉପରେ ରଖି ଟ୍ରେସ୍ କରିବା ଦ୍ୱାରା ବର୍ଗାକାର ଅର୍ଥାତ୍ ସ୍କ୍ୱାର ସେପ୍ ତିଆରି ହୁଏ। ବର୍ତ୍ତମାନ ଚାଲ ଦେଖିବା ଆମେ ଏହି ପିରାମିଡ୍ ଆକୃତିର ଖେଳଣାଟିକୁ ଟ୍ରେସ୍ କରିବା ଦ୍ୱାରା କେଉଁ ଆକାର ତିଆରି ହୁଏ। ଏହି ଖେଳନାର ପୃଷ୍ଠପଟ ତ୍ରିଭୁଜ ଅଟେ। ତାହେଲେ ଏହାକୁ ଟ୍ରେସ୍ କରିବା ଦ୍ୱାରା ତ୍ରିଭୁଜ ଅର୍ଥାତ୍ ସର୍କଲ ସେପ୍ ତିଆରି ହୁଏ। ବର୍ତ୍ତମାନ ଆମେ ଲୁଡୁ ଗୋଟି ଅର୍ଥାତ୍ ଡାଇସ୍ର ଟ୍ରେସ୍ କରିବା। ଏଠାରେ ଏହି ଲୁଡୁ ଗୋଟିର ପୃଷ୍ଠପଟ ବର୍ଗାକାର ଅଟେ। ଏଥିପାଇଁ ଏହାକୁ କାଗଜ ଉପରେ ରଖି ଟ୍ରେସ୍ କରିବା ଦ୍ୱାରା ବର୍ଗାକାର ଅର୍ଥାତ୍ ସ୍କ୍ୱାର ସେପ୍ ତିଆରି ହୁଏ। ବର୍ତ୍ତମାନ ଚାଲ ଦେଖିବା ଆମେ ଏହି ପିରାମିଡ୍ ଆକୃତିର ଖେଳଣାଟିକୁ ଟ୍ରେସ୍ କରିବା ଦ୍ୱାରା କେଉଁ ଆକାର ତିଆରି ହୁଏ। ଏହି ଖେଳନାର ପୃଷ୍ଠପଟ ତ୍ରିଭୁଜ ଅଟେ। ତାହେଲେ ଏହାକୁ ଟ୍ରେସ୍ କରିବା ଦ୍ୱାରା ତ୍ରିଭୁଜ ଆକାର ଟ୍ରାୟାଙ୍ଗଲ ସେପ୍ ତିଆରି ହେବ। ପିଲାମାନେ, ତମେମାନେ ଅନୁମାନ ଦ୍ୱାରା କହିପାରିବ କି ଯେ ଏହି ପେନ୍ସିଲ୍ ବକ୍ସର ଟ୍ରେସ୍ କରିବା ଦ୍ୱାରା କେଉଁ ଆକାର ତିଆରି ହେବ? ଚାଲ ଆମେ ଏହି ପେନ୍ସିଲ୍ ବକ୍ସର ମଧ୍ୟ ଟ୍ରେସ୍ କରି ଦେଖିବା। ପେନ୍ସିଲ୍ ବକ୍ସର ପୃଷ୍ଠପଟ ଆୟତକାର ଅଟେ। ତେଣୁ ଏହାକୁ କାଗଜ ଉପରେ ରଖି ଟ୍ରେସ୍ କରିବା ଦ୍ୱାରା ଆୟତକାର ରେକ୍ଟାଙ୍ଗଲ ସେପ୍ ତିଆରି ହେବ। ବର୍ତ୍ତମାନ କୁହ, ଏହି ଆଇନାର ଟ୍ରେସ୍ କରିବା ଦ୍ୱାରା କେଉଁ ଆକାର ତିଆରି ହେବ? ଏହି ଆଇନାର ପୃଷ୍ଠପଟ ଅଣ୍ଡାକାର ଅଟେ। ଏଥିପାଇଁ ଏହାକୁ କାଗଜ ଉପରେ ରଖି ଟ୍ରେସ୍ କରିବା ଦ୍ୱାରା ଅଣ୍ଡାକୃତି ବୃତ୍ତ ଓଭାଲ ସେପ୍ ତିଆରି ହେବ। ତାହେଲେ ଆଜି ଆମେ ଆମର ଆଖପାଖର ବସ୍ତୁଗୁଡ଼ିକର ଟ୍ରେସ୍ କରି ବୃତ୍ତ, ବର୍ଗ, ତ୍ରିଭୁଜ, ଆୟତକ୍ଷେତ୍ର ଏବଂ ଅଣ୍ଡାକାର ଭଳି ଆକାର ତିଆରି କଲେ। ତାହେଲେ ପିଲାମାନେ, ଏଇ କଥାଗୁଡ଼ିକୁ ମନେ ରଖିବ ଯେ ଆମେ ଯେଉଁ ବସ୍ତୁଗୁଡ଼ିକ ଟ୍ରେସ୍ କରୁ ସେହି ବସ୍ତୁଗୁଡ଼ିକର ପୃଷ୍ଠପଟ ଆଧାରରେ ହିଁ ଆକାର ତିଆରି ହେବ। ଆମେ ପରବର୍ତ୍ତୀ ଭିଡିଓରେ ପୁଣି ମିଶିବା। ବାଏ। ହେଲୋ ପିଲାମାନେ,
ଦେଖିଲ ତ କୌଣସି ବସ୍ତୁଗୁଡ଼ିକୁ ଟ୍ରେସ୍ କରିବା ଦ୍ୱାରା ତାହାର ପୃଷ୍ଠପଟ ପରି ହିଁ ଆକାର ତିଆରି ହେବ। ତାହେଲେ ଆଜି ଆମେ ଆମର ଆଖପାଖର ବସ୍ତୁଗୁଡ଼ିକର ଟ୍ରେସ୍ କରିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଆମର ଆଖପାଖର ଆଉ କିଛି ବସ୍ତୁଗୁଡ଼ିକୁ ଟ୍ରେସ୍ କରି ସେଗୁଡ଼ିକ ଦ୍ୱାରା ତିଆରି ହେଉଥିବା ଆକାର ବିଷୟରେ ଜାଣିବା। ଶେଷରେ ଏହି ଗଳ୍ପଟିକୁ କାର୍ଟୁନ ମାଧ୍ୟମରେ ଦର୍ଶାଇ ମୋର ଶିକ୍ଷଣ କାର୍ଯ୍ୟକ୍ରମକୁ ଶେଷ କରୁଛି। ଧନ୍ୟବାଦ।